नमस्कार आपन देखछन अर्गस अपडेट आपन स मोबिस्टी प्रथम हेडलाइंस कोणे लजा गंजाम चिकटी रे 11 वर्षय नाबालिका को दुष्कर्म अभियोग अभियुक्त को गिरफ कला के नुआगा पुलिस सपडे गुपचुप खाइबा बहाना रे बारीपदा रे मानसिक विकारग्रस्त युवती को दुष्कर्म अनुगुल पथरगड मद मृत्यु घटना आउ दुई जन को गिरफ कला पुलिस सेपटे तदंत निर्देश देले राज्य अबकारी मंत्री निरंजन पुजारी मृतकों परिवार लोक को भेटिले प्रशासन आठ मल्लिक विधायक फेरला मौसुमी आसला स्थित राज्य किसी स्थान में दुई रु तीन डिग्री ह्रास पाई तापमात्रा आगक थंडा बढ़िया नहीं पानीपाग केन्द्र आकलन महावात्या को पूरला 21 वर्ष प्रलयंकर ठार कष्ट जीवन संघर्ष आज भी सुखिनी अनेक छाती क्षत चिन्ह 1999 अक्टोबर 29 रे प्रलयंकारी झड़ छरखार कर देथला अनेक परिवार एवं कुआडे गला राज्य सरकार को प्याज मिशन 140 शीतल भंडार चली 40 दर को नहीं कांदुंट ओडिशावासी एवं चाषी केन्द्र को दायी कही खसवा को चाहते जोगाण मंत्री देखिबा संपूर्ण खबर पुणी लज्जा नाबालिका को दुष्कर्म अभियोग गंजाम जिला चिकुटी ब्लॉक के नुआ गाँ थाना अंचल अघटी एक अभावन घटना जन 11 वर्षीय नाबालिका को सही गाँवर जने व्यक्ति दुष्कर्म करथिबा अभियोग होईछि नाबालिका पार्टी और हाथ को बांधि दुष्कर्म करथिबा अभियोग होईछि के नुआ गाँ थाना अंचल जने नाबालिका घर पाख नलकूप को हाथ धोबा को जाइथिले एही समय सही गाँवर केश बेहरा नाबालिका पार्टी और हाथ को बांधि जोर जबरदस्त टेकी पोखरी हिड़े दुष्कर्म करथिला नाबालिका घरे आसी कह परे परिवार लोके के नुआगा थाना रे अभियोग करथिले पुलिस पहुंची पीड़िता एवं अभियुक्त डाक्तरी मायना कराई अभियुक्त केश बेहरा को गिरफ्त पर कोर्ट चालान करा जाय छे तबे संपर्कित अधिक सूचना पाई आम सहित ब्रह्मपुर फोन लाइन रे जोड़ी छना प्रतिनिधि पीतांबर नाग पीतांबर पुणी लज्जा कहीं बारंबार आम एभली घटना सामना को आसूची केवल गंजाम बोली कही पारे अनेक स्थान में एभली घटना घटू कि सब बड़ कथा बारंबार एभली घटना घटू कि प्रशासन कार्यकारिता पुलिस कौन कर घटना बर्तमान सामना को आसी कि नाबालिका को दुष्कर्म अभियोग बर्तमान ए घटना अधिक तदंत अर्थात प्राथमिक जी कह पुलिस प्राथमिक तदंतर कौन जना पड़े निश्चित भाव कही पार गंजाम जिले में विगत दुई मस मध्य दुई रु तीन दुष्कर्म केसना को आसी पूर्वर जो भाव में पुरुषोत्तमपुर अंचल जन शिक्षक दुष्कर्म करने जो भाव में गोटे छात्री को जो भाव में बाध्य कर दुष्कर्म उद्यम कर शिक्षक जनक गिरफ होते ठीक से भाई चिकिटी ब्लक के नुआगा थाना जो भाव में गोटे अभावन घटना देखा मिलूँ 11 वर्षीय नाबालिका को जड़े व्यक्ति से गाँव रही गाँ निकट गोटे पोखरी हुड़ा रही से नाबालिका पार्टी एवं हाथ को बांधिकी दुष्कर्म करोग होमती जो भाई भाव से जो व्यक्ति जनक अच्छा जी दुष्कर्म कर बयस पखापाखि 55 वर्ष रही तथापि लोकंर हिताहित ज्ञान में कौन प्रकार पर निश्चित भाव गोटे अमानविकता लोकंर देखा मिलूँ अंपटे सब गुरुत्वपूर्ण कथा के नुआना पुलिस जो भाव में जो नाबालिका एवं जो भाव में अभियुक्त डाक्तरी मायना कराद्वारा कि जो भाई भाव में जो व्यक्ति जनक रही से व्यक्ति जनक पोस्को आक्टर जो भाव में गिरफ कर अंपटे घटना को तदंत जारी रही घटना पूरा एमती रही जिते बड़े बाड़ीपटे गोटे नलकूप रही नलकूप गाधोवा से जाते गाधोवा परवर्त समय से हाथ धोवा जाते हाथ धोले बुढ़ा हाथ धोई आसवे आसला आसिकी जो भाव से वयस्क लोक जनक सेठार उठाई नहीं तो यही स्थिति को निश्चित भाव कही पार लोकंर मानसिकतार कौन भी परिवर्तन आसना अंपटे जमीक प्रशासन तरफ राज्य सरकार तरफ जिते भी सचेतनता करोटना कौटी कम कमी रही जा कहीं यह बारंबार घटना आसूरी राज्य विभिन्न कोण अनुकोण विगत दिन में गंजाम जिलार यदि आम गोटे मस तुलना करवा एक मसरे कुकुड़ाखंडी ब्लॉक कथा कहवा वर्तमान चिकिटी कथा कहवा पूर्व पुरुषोत्तमपुर गोटे दुष्कर्म उद्यम गोटे अभियोग आसमें निश्चित भाव कही पार जे प्रशासन जो नियम रही प्रशासन जमीकि कड़ाकड़ी पदक्षेप ना सचेतनता अभाव लोक मानसिकतार परिवर्तन हबार आवश्यकता रही न्यायचार पीतांबर बहुत बहुत धन्यवाद पीतांबर आप समस्त सूचना पाए
ଅନ୍ୟପଟେ ମୟୂରଭଞ୍ଜରେ ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗୁପଚୁପ ଖାଇବା ବାହାନାରେ ଡାକି ନେଇ 21 ବର୍ଷୀୟ ଯୁବତୀଙ୍କୁ ନଦୀ କୂଳରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏଡ଼େ ବାରିପଦା ଟାଉନ ଥାନାରେ ଏତଲା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ବାପା ମାଆ ନଥିବା ବେଳେ ସେ ସମ୍ପର୍କୀୟଙ୍କ ଘରେ ରହୁଛନ୍ତି। ଗତ 16 ତାରିଖ ସନ୍ଧ୍ୟାରେ ଯୁବତୀ ଜଣକ ଲୋକଙ୍କ ଘରୁ କାମ ସାରି ଫେରୁଥିବା ରାସ୍ତାରେ ଅଭିଯୁକ୍ତ ଯୁବକ ହିମାଂଶୁ ରାମ ଯୁବତୀଙ୍କୁ ଗୁପଚୁପ ଖାଇବା ବାହାନା କହି ଡାକି ନେଇଥିଲେ ଏବଂ ନିକଟରେ ଥିବା ଏକ ନଦୀ କୂଳକୁ ଟେକି ନେଇ ବଳପୂର୍ବକ ଦୁଷ୍କର୍ମ କରିଥିଲେ ଏବଂ ଏ ଘଟଣା ସମ୍ପର୍କରେ କାହାକୁ କିଛି ନ କହିବା ପାଇଁ ତାଗିଦ କରିଥିଲେ। ପରେ ପରିବାର ଲୋକେ ଜାଣିପାରିବା ପରେ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ କେସ୍ ନମ୍ବର 749ରେ ଏକ ଦୁଷ୍କର୍ମ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ହିମାଂଶୁ ରାମଙ୍କୁ ଗିରଫ କରିଛି। ଦେଖନ୍ତୁ, ଆମ ବାରିପଦା ଟାଉନ ଥାନାରେ ଗୋଟେ କେସ୍ ହେଇଛି 3 747/2020 2LIPCରେ ଗୋଟେ କେସ୍ ରୁଜୁ କରାହେଇଛି। ଗୋଟେ ଭିନ୍ନକ୍ଷମ ଯୁବତୀଙ୍କୁ ତାଙ୍କର ପଡ଼ୋଶୀ ଜଣେ ଯୁବକ ସେ ତାଙ୍କୁ ଗତ 16 ତାରିଖ ଦିନ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କୁ ନେଇଯାଇଥିଲେ ଗୁପଚୁପ ଖାଇବା ପାଇଁ ଏବଂ ସେଠାରୁ ସେ ନଦୀ ପଠାକୁ ନେଇଯାଇଥିଲେ ଏବଂ ନେଇସାରିଲା ପରେ ତାଙ୍କୁ ସେଠୁ ଦୁଷ୍କର୍ମ କରିଥିବାର ସେ ରିପୋର୍ଟ କରୁଛନ୍ତି ଏବଂ ରିପୋର୍ଟ ପାଇବାର ତ ମାନେ ଅଧଘଣ୍ଟା ଭିତରେ ଆମେ ତ୍ୱରିତ ପଦକ୍ଷେପ ନେଇ ଆସାମୀ ଯିଏ ଥିଲେ ତାଙ୍କୁ ଆମେ ଅଟକ ରଖିଛୁ ଏବଂ ତଦନ୍ତକୁ ଆଗକୁ ଜାରି ରଖିଛୁ ଏବଂ ମହିଳା ମାନେ ଜଣେ ସବ୍ ଇନ୍ସପେକ୍ଟରଙ୍କ ଦ୍ୱାରା ପୀଡ଼ିତାର ଷ୍ଟେଟମେଣ୍ଟ ଆମେ ରେକର୍ଡ କରିଛୁ ଏବଂ ପୀଡ଼ିତାକୁ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ପଠାଯାଇଛି ଏବଂ ଆସାମୀଙ୍କୁ କାଲି ମେଡ଼ିକାଲ କଲାପରେ ଆମେ ଆସାମୀକୁ କୋର୍ଟ ଚାଲାଣ କରିବୁ। ଯାଜପୁର ଜିଲ୍ଲା ଦାନଗଦୀ ବାଙ୍ଗୁରଖୁଣ୍ଟା କୋସେଇ ନଦୀ ବାଲିଘାଟରୁ 4ଟି ଟ୍ରାକ୍ଟରରେ ବେଆଇନ ବାଲି ଚାଲାଣ ବେଳେ ଟଙ୍କା ଥାନା ପୋଲିସର ଚଢ଼ାଉ। କୋସେଇ ନଦୀ ଘାଟ ନିକଟରେ ପହଞ୍ଚି 4ଟି ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଗାଡ଼ି ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ହେଲେ ଚଗୁଲୁ ପାତ୍ର, ଭରତ ପାତ୍ର, ନୀଲୁ ପାତ୍ର ଏବଂ ଗୋବିନ୍ଦ ଚନ୍ଦ୍ର ଘଡ଼ାଇ ଏବଂ ସେମାନଙ୍କ ବିରୋଧରେ ଟକମା ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଏକ କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଅନୁଗୁଳ ପଥରଗଡ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଆଉ 2 ଗିରଫ। ଜଣେ ମହିଳାଙ୍କ ସମେତ 2 ଜଣଙ୍କୁ ଗିରଫ କଲା ପୋଲିସ। ଏହାକୁ ମିଶାଇ ଏବେ ସୁଦ୍ଧା 4 ଜଣ ଗିରଫ ହେଲେଣି। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଏଯାଏଁ 4 ଜଣ ଆଖି ବୁଜିଥିବା ବେଳେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଅନେକ ଚିକିତ୍ସାଧୀନ ଅଛନ୍ତି। ସେପଟେ ଖବର ପ୍ରସାରଣ ପରେ ଚେଇଁ ଶୋଇଥିବା ପ୍ରଶାସନ ଘଟଣାର 4 ଦିନ ପରେ ମୃତକଙ୍କ ପରିବାର ନିକଟରେ ପହଞ୍ଚିଛି। ଏହାସହ ଆଠମଲ୍ଲିକ ବିଧାୟକ ରମେଶ ସାଏ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବା ସହ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପ୍ରକୃତରେ ଏଇଟା ଯେଉଁ ମୃତ୍ୟୁ ହେଇଛି ସେଇଟା ଯେଉଁ ମଦଜନିତ ମୃତ୍ୟୁ ହେଇଛି କ'ଣ ହେଇଛି ସେମାନଙ୍କର ବ୍ଲଡ଼ ପଠାଯାଇଛି ଫରେନ୍ସିକ୍ ଲାବ୍ରେଟୋରୀକୁ। ସେ ରିପୋର୍ଟ ଆସିଗଲେ କ୍ଲିଅର ଜଣାପଡ଼ିଯିବ ମୃତ୍ୟୁ କେଉଁଥିପାଇଁ କ'ଣ ପାଇଁ ହେଇଛି ଏବଂ ଯେଉଁ ଲୋକମାନେ ଲୋକମାନଙ୍କର ଆସିଲା ଏଇ ମଦ ବ୍ୟବସାୟ କରୁଥିଲେ କି ମଦ ପିଇବାକୁ ଦେଇଥିଲେ ସେମାନଙ୍କୁ କାଲି ତାଙ୍କୁ ଅନୁସନ୍ଧାନରୁ କରାଯାଇକି 2 ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ଅନ୍ୟମାନେ ଯେଉଁମାନେ ସଂଶ୍ଲିଷ୍ଟ ଅଛନ୍ତି ଏଇଟା ଇନକ୍ୱାରି ଚାଲିଛି ବର୍ତ୍ତମାନ ପାଇଁ। ପୋଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ସମସ୍ତଙ୍କର ଏଥିରେ ମିଳିତ ଭାବରେ ଚାଲିଛି, ଇନକ୍ୱାରି ଚାଲିଛି। ଆଉ ଯେଉଁମାନେ ଆ ଭିତରକୁ ଆସିବେ ସେମାନଙ୍କ ନିଶ୍ଚିତ ଭାବରେ ପ୍ରଶାସନିକ କାର୍ଯ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜ୍ଞା, ସେ ତ କଣ୍ଟ୍ରାକ୍ଟର ଥରକୁ ସବୁ ଦେଇଦେଲୁ ଆମେ ଏଇଟା ଠିକା ଯେଉଁ ଫଟୋ କେୟାର ଫଟୋ 30 ଟଙ୍କା ହିସାବରେ ସେ ତ ପଇସା ପତ୍ର ତାଙ୍କର ନେଲେ ସେ ଟୀକା କରୁଥିଲେ। ଟୀକା କରିକିନା ଏଇ ଯେଉଁ ଲୋକ ଏଇ ଏକ୍ସପାର୍ଟ କଲେ ମଦ ପିଇକିନା ବୋଲି ଶୁଣାହେଉଛି ବିଷାକ୍ତ ମଦ ହେଇଯାଇଛି ବୋଲି ଆଜ୍ଞା ନଷ୍ଟ ହେଇଯାଇଥିବ। ଦେଖନ୍ତୁ, ଇଣ୍ଟେଲିଜେନ୍ସ ତ ନିହାତି ଭାବରେ ଫେଲ୍ ହେଇଛି। ଏଇଟା ତ ଆପଣମାନେ ଯେହେତୁ ସମସ୍ତେ ଏଇଟା ମଧ୍ୟ କହୁଛନ୍ତି, ଯେହେତୁ ଜାଣିପାରିଲେ ନାହିଁ ବୋଲି ଏଇଟା ସମସ୍ତେ କହୁଛନ୍ତି, ତେଣୁ ଆମେ ଦେଖିବା ଆଗାମୀ ଦିନରେ କେମିତି ଏଇ ଜିନିଷ ଆଉ ହେବ ନାହିଁ ଏବଂ ସେହି ଅନୁସାରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସହିତ ପ୍ଲସ୍ ଆମର ଯେଉଁ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ସହିତ ଏବଂ ଏସ୍ପିଙ୍କ ସହିତ ମୁଁ କଥାବାର୍ତ୍ତା ହେବି ଏବଂ ଯେହେତୁ ଏଇ ଜଙ୍ଗଲ ଭିତରେ ଅଛି ଏବଂ ଟିକିଏ ଡିଫିକଲ୍ଟ ଲାଗୁଛି ଆପଣଙ୍କର ଟିକିଏ ଆପଣଙ୍କ ଟାଉନସିପ୍ରୁ ବହୁତ ଦୂରରେ ଅଛି ଏବଂ ଭିତରେ ଯେହେତୁ ଅଛି ତେଣୁ ସେମାନେ କେତେବେଳେ କେମିତି ଆପଣ ଜଙ୍ଗଲ ଭିତରେ ମଧ୍ୟ କରୁଥିବାର ମଧ୍ୟ ତାଙ୍କ ଭିତରେ ଯାହା ଆଲୋଚନା ହେଉଛି ଗାଁ ଭିତରେ ମୁଁ ମଧ୍ୟ ଖବର ପାଇଲି। ଆମେ ଆଗାମୀ ଦିନରେ କିପରି ଭାବେ ତାକୁ ଆମେ ପ୍ରତିହତ କରିବା ତାକୁ ଚେଷ୍ଟା କରିବା। ଆସିବା ପରବର୍ତ୍ତୀ ଖବରକୁ। ଫେରିଲା ମୌସୁମୀ ଆସିଲା ଶୀତ। ରାଜ୍ୟ ସହ ପୁରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ବିଦାୟ ନେଇଛି। ଏଥିସହିତ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 2-3 ଡିଗ୍ରୀ ଯାଏଁ ହ୍ରାସ ପାଇଛି। ରାଜ୍ୟର କିଛି କିଛି ସ୍ଥାନରେ କୁହୁଡ଼ି ପଡ଼ୁଥିବା ବେଳେ ଶୀତ ଟିକେ ଟିକେ ଅନୁଭୂତ ହେଲାଣି। ଆଗକୁ ଶୀତ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ଏଥର
ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଥିଲା ଜୁନ୍ରୁ ସେପ୍ଟେମ୍ବର 30 ମଧ୍ୟରେ। ରାଜ୍ୟରେ 99% ବର୍ଷା ହୋଇଥିଲା। ସେହିପରି ଜୁନ୍ ପହିଲାରୁ ଅକ୍ଟୋବର 27 ମଧ୍ୟରେ ରାଜ୍ୟରେ 1302.9 mm ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଏବଂ ଝାରସୁଗୁଡ଼ାରେ ଅଧିକ ପରିମାଣରେ ବର୍ଷା ରେକର୍ଡ କରାଯାଇଥିବା ବେଳେ 5 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ହୋଇଛି। ଯଦି କହିବା କି ମହାବାତ୍ୟାକୁ ପୂରିଛି 21 ବର୍ଷ, ସେଦିନ ଥିଲା ଅକ୍ଟୋବର ମାସ 29 1999 ମସିହା, ଆଉ ଆଜି 29 ଅକ୍ଟୋବର ମାସ 2020। ୟା ଭିତରେ ବିତି ଯାଇଛି 21 ବର୍ଷ। ପ୍ରଳୟଙ୍କର ଝଡ଼ ତୋଫାନରେ ନିମିଷକେ ଛାରଖାର ହୋଇଯାଇଥିଲା ଓଡ଼ିଶା ପ୍ରଦେଶର ଅନେକ ଅଞ୍ଚଳ। ସମୁଦ୍ରର ଉତ୍ତାଳ ଢେଉରେ ଆଖି ପୁଛୁଳାକେ ଉଜୁଡ଼ି ଯାଇଥିଲା ଅଗଣିତ ହସିଲା ପରିବାର। ସେହି 1999 ମହାବାତ୍ୟାର ବିଧ୍ୱଂସ ଘଟଣାକୁ 21 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ଶୁଖିନି ଅନେକ ଛାତିର କ୍ଷତ ଚିହ୍ନ, ତଥାପି ଚେତିଛି ପ୍ରଶାସନ, ଏଯାଏ ସ୍ଥାନୀୟ ଅଞ୍ଚଳରେ ନିର୍ମାଣ ହୋଇପାରିନି ବାତ୍ୟା ଆଶ୍ରୟସ୍ଥଳଟିଏ। ମହାବାତ୍ୟାକୁ ପୁରିଲା 21 ବର୍ଷ, ହେଲେ ଏବେ ବି ମହାବାତ୍ୟାର କରାଳ ରୂପକୁ ଭୁଲି ପାରିନାହାନ୍ତି ପାରାଦ୍ୱୀପବାସୀ। ଆଖି ଆଗରେ ଭାସି ଯାଇଥିଲେ ପରିବାର ଲୋକ, ଉଜୁଡ଼ି ଯାଇଥିଲା ଜୀବନ ଜୀବିକା। ପ୍ରକୃତିର ତାଣ୍ଡବ ପରେ ଯେଉଁ କେତେଜଣ ବଞ୍ଚିଯାଇଥିଲେ ତାଙ୍କ ପାଇଁ ଦୁର୍ବିସହ ହୋଇଯାଇଥିଲା ଜୀବନ। ଏଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଜଗତସିଂହପୁର ଜିଲ୍ଲାର ଏରସମା ଓ କୁଜଙ୍ଗ ବ୍ଲକ ବାସିନ୍ଦା। 1999 ମସିହା ଅକ୍ଟୋବର 29 ସତେ ଯେମିତି ଦୋହଲାଇ ଦେଇଥିଲା ଓଡ଼ିଶାକୁ, ବସ୍ତି ଭିତରକୁ ମାଡ଼ି ଆସିଥିଲା ସମୁଦ୍ର ପାଣି, ଆଉ ସୃଷ୍ଟି ହୋଇଥିବା ଖାଇରେ ମିଶିଯାଇଥିଲେ ଲୋକେ। ଏମିତିକି ଗୋଟିଏ ଗୋଟିଏ ଗ୍ରାମ ସମ୍ପୂର୍ଣ୍ଣ ଭାବରେ ବାତ୍ୟାର ପ୍ରଭାବରେ ନିଶ୍ଚିନ୍ନ ହୋଇଯାଇଥିଲା। ଷଣ୍ଢକୁଦ ବସ୍ତିରେ ପବନ ସାଙ୍ଗକୁ ହଠାତ୍ ସମୁଦ୍ର ପାଣି ପଶିଯିବାରୁ ବହୁ ପରିବାର ନିଶ୍ଚିନ୍ନ ହୋଇଯାଇଥିଲେ। ଏମିତିକି ଗୋଟିଏ ଗୋଟିଏ ଗ୍ରାମରେ ପାଖାପାଖି 80% ଲୋକଙ୍କ ମୃତ୍ୟୁ ହୋଇଥିଲା। ନାଇଁ, ସେମିତି ତ କିଛି ପଦକ୍ଷେପ ନିଆଯାଇନି। 1999 ଅକ୍ଟୋବର ଯେଉଁ 29 ହେଲା, ସେଇ ଅକ୍ଟୋବର ଆସିଲା ମାନେ ଲୋକଙ୍କର ଛାତି ଖାଲି ଥୋଇଯାଉଛି। ଆଉ ବାତ୍ୟା ଆସୁ ଆସୁ ଟିକେ ମେଘ ପବନ ଆସିଲା କି କ'ଣ କଲା କି ଟିଭି କି ରେଡ଼ିଓରେ ଯେତେବେଳେ ନ୍ୟୁଜ୍ ଆସିଯାଉଛି ବାତ୍ୟା ଲଘୁଚାପ ସୃଷ୍ଟି ହେଇଛି, ସେତେବେଳେ ଲୋକ ବି କେତେ ଲୋକ ଛାଡ଼ ଘର ଛାଡ଼ି ପଳେଇ ଯାଉଛନ୍ତି। ଆଉ ଏପର୍ଯ୍ୟନ୍ତ 22 ହୋଇଗଲାଣି, 22 ଭିତରେ ବି ଗୋଟେ ବାତ୍ୟା ଆଶ୍ରୟସ୍ଥଳ କେଉଁଠି ହେଇନି। ଗୁରୁବାର ଦିନ ବାତ୍ୟା ଆରମ୍ଭ ହେଲା, ସେଇ ରାତିରୁ ଯେଉଁ ବାତ୍ୟା ହେଲା ବହୁତ ଜୋରରେ ପାଣି ମାଡ଼ି ଆସିଲା, ଆମେ କୁଆଡ଼େ ଯାଇପାରିଲୁନୁ କି କୁଆଡ଼େ ଯିବାର ବାଟ ନାହିଁ, ସମୁଦ୍ର ଲହଡ଼ି ମାଡ଼ି ଆସିଲା, କ'ଣ କରିବୁ, ବହୁତ ଜୋରରେ ଘର ଦ୍ୱାର ବୁଡ଼ିଗଲା। ଆମ ପାଇଁ କେହି ସାହାଯ୍ୟ କରୁନାହାନ୍ତି ନା, କେହି ବି ଏମିତି ତଦନ୍ତ ନେଉନାହାନ୍ତି। ଆଜି 22 ପରେ ଆଜି ଆପଣମାନେ ଆସିଛନ୍ତି। ସେଦିନର ତାଣ୍ଡବ ଲୀଳା ଏବେ ବି ଲୋକଙ୍କ ମନକୁ ଥରାଇ ଦେଉଛି। ପ୍ରତିବର୍ଷ ଅକ୍ଟୋବର ମାସରେ ସମୁଦ୍ରକୋଳିଆ ଲୋକମାନେ ଏକ ଅଜଣା ଭୟ ଆଉ ଆଶଙ୍କାରେ ପ୍ରତି ମୁହୂର୍ତ୍ତରେ ମନେ ମନେ ପ୍ରମାଦ ଗଣୁଛନ୍ତି। ସେଦିନର କଥାକୁ ମନେ ପକାଇ ବାତ୍ୟାରେ ହରାଇଥିବା ପ୍ରିୟଜନକୁ ଖୋଜି ଝୁରି ହେଉଛନ୍ତି ପ୍ରିୟ ପରିଜନ। ଆଜି ବି ସେଦିନର କଥା ମନେ ପଡ଼ିଗଲେ ଅନେକଙ୍କ ଆଖିରୁ ଆପେ ଆପେ ଝରିପଡ଼େ ଲୁହ। ଆଖି ଆଗରେ ହାତ ପାହାନ୍ତାରେ ପ୍ରିୟ ପରିଜନଙ୍କ ମୃତ୍ୟୁ ଶରୀର, ଜୀବନ ପ୍ରତି ତୁଟେଇ ଦିଏ ମୁହଁ, ମାଟିରେ ମିଶିଯାଇଥିବା ଘର, କାଦୁଅରେ ପୋତି ହୋଇ କୁଢ଼ କୁଢ଼ ଚିହ୍ନା ଅଚିହ୍ନା ଶବଙ୍କ ମେଳରେ ବିତେଇଥିବା ଦିନଗୁଡ଼ିକ ଅସ୍ତବ୍ୟସ୍ତ କରେ। ଏହି ମହାବାତ୍ୟାକୁ ଅଙ୍ଗେ ନିଭାଇଥିବା କିଛି ବ୍ୟକ୍ତି ଏବେ ବି ସେହି କଥା ଶୁଣିଲେ ଶିହରି ଉଠନ୍ତି। ଆଉ ଯେତେବେଳେ 1999 ମହାବାତ୍ୟା ନାଁ ଶୁଣିଲେ ଏବେ ସୁଦ୍ଧା ଛାତି ଥରୁଛି, କାହିଁକିନା ମୋ ପରିବାର 7 ସେ ବାତ୍ୟାରେ ଭାସିଛନ୍ତି। 8 ସୁଦ୍ଧା ମୋ ଘର ବୁଡ଼ିଗଲା, ଯେମିତି ବୁଡ଼ିଗଲା ଆମ ସାଇଡ଼ରେ ଗୋଟେ ପଡ଼ୋଶୀ ପିଇସା ଥାଏ, ସେ ଡାକିଲେ ସମସ୍ତଙ୍କୁ ପୁରା ଆସ, ସମସ୍ତେ ଆସ ଉପରେ ଉଠିଯିବା। ଆଉ ଉପରକୁ ଯିବୁ କ'ଣ, ଯାଇ ହେଲାନି, ସେ ପୁରା ଘାଇ ଗୋଟେ ହେଇଗଲା, ଯେଉଁଠି ଉଚ୍ଚ କୁଦ ଥିଲା ସେଠି ଘାଇ ହେଇଗଲା, ଆଉ ଯାଇ ହେଲାନି ସେପଟୁ। ଗୋଟେ ଗଛ ଚଢ଼ିଗଲୁ, ଗଛ ଚଢ଼ିଗଲା ପରେ ସେ ଗଛ ଉପରେ ନିହାତି ମ୍ୟାକ୍ସିମମ୍ 70-80 ଚଢ଼ିଗଲୁ। ସେ ଯେଉଁ ଢେଉ ଭଳି ଆସୁଥାଏ ସେଥିରେ ଆମେ ଗଛ ଧରିଥାଉ, ସେ ଗଛ ଯିଏ ବସିଥିଲେ ଯେତେବେଳେ ବାତ୍ୟା ସରିଗଲା, ଅନେଇଲା ବେଳେ ଦେଖିଲା ବେଳକୁ 4 ଅଛୁ, ମୋ ପିଇସୀ ଭାଇ ଜଣେ, ମୁଁ ଆଉ
ଏମିତି ଆମ ଗାଁ ପୋଖରା ଲୋକ ନେଇ 4-5 ଜଣ ଅଛୁ, ଆଉ ସମସ୍ତେ ଭାସି ଯାଇଛନ୍ତି। ଅକ୍ଟୋବର 28-29 ଯେଉଁ ବାତ୍ୟାର ପ୍ରକୋପ, ତା ଭୟରେ ଆମେ ସବୁବେଳେ ସେଇ ଦିନଟା ପାଇଁ ଭୟଭୀତ ରହୁଛୁ, କାଳେ ଏଇ ଫେରାଇଲାଣି କ'ଣ ହେବ କି ଏମିତି ଅବସ୍ଥା। କିନ୍ତୁ ଆମେ ଯେତେବେଳେ ଅକ୍ଟୋବର 29 ଯେଉଁ ବାତ୍ୟାର ପ୍ରକୋପ ଗୁରୁବାର ଦିନ ଆରମ୍ଭ ହେଲା, ଶୁକ୍ରବାର ଦିନ ସକାଳୁ ଯେଉଁ ଏଠି ବାତ୍ୟାର ପ୍ରକୋପ ଦେଖିଲୁ, ନଡ଼ିଆ ଗଛକୁ ତଳେ ଶୁଆ ହେଇଗଲା, ପାଣି ଏମିତି ଓଭର ହେଇକି ଷଣ୍ଡକୁ ଯେଉଁ ଉପରକୁ ଚଢ଼ି ଆସିଲା ସମୁଦ୍ର ଜୁଆର, ଆମେ ଭୟଭୀତ ହେଇ ଯେଉଁ ଅବସ୍ଥାରେ ଆମେ ଥିଲୁ ସେଇବେଳର କଥା ମନେ ପଡ଼ିଲେ ଆମ ଦେହ ଶିହରି ଉଠୁଛି। ସମୟ ଚାଲିଯାଇଛି, ସେ ଲୋମହର୍ଷଣକାରୀ ବାତ୍ୟା ମଧ୍ୟ ଏବେ ନାହିଁ, କିନ୍ତୁ ପ୍ରତିବର୍ଷ ସମୁଦ୍ର ଉପକୂଳ ଅଞ୍ଚଳରେ ଟିକିଏ ଝୋଡ଼ ତୋଫାନ ଦୃଶ୍ୟମାନ ହେଲେ ଲୋକଙ୍କ ମନରେ ଭୟ ସଞ୍ଚାର ହୁଏ। ଏତେ ବଡ଼ ବାତ୍ୟାକୁ ଅଙ୍ଗେ ନିଭାଇଥିବା ମଣିଷ ନିଜ ଘର ଭିଟାମାଟି ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଉଚିତ ମଣୁଛନ୍ତି, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ବାତ୍ୟା ଦାୟରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର କିମ୍ବା ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏମିତିକି ଅନେକ ସ୍ଥାନରେ ବାତ୍ୟା ଆଶ୍ରୟସ୍ଥଳୀଟିଏ ମଧ୍ୟ ନାହିଁ। ପାରାଦୀପରୁ ବବ୍ରୁବାହନ ରାଉତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ପୁରୀ ସଦର ବ୍ଲକ ସିଆରୋକଟ ସେତୁ ଭୁଷୁଡ଼ିବା ଅବସ୍ଥାରେ ପହଞ୍ଚିଛି, ତେବେ ଗୋପ ବାଲିଘାଇ ରାସ୍ତାରୁ କେତେକି ପାଟନା ଏବଂ ମାଳତୀ ପାଟପୁରକୁ ସଂଯୋଗ କରୁଥିବା ରାସ୍ତା ଜରାଜୀର୍ଣ୍ଣ ହୋଇପଡ଼ିଛି। ପୋଲର ବାଡ଼ ଭାଙ୍ଗିରୁଜି ଗଲାଣି, ପିଲରରେ ଶତାଧିକ ଗଛ ଉଠି ଏହାକୁ ଫଟାଉଥିବା ଦେଖିବାକୁ ମିଳିଛି। ଏହାସହ ପୋଲର ଦୁଇ ପାର୍ଶ୍ୱ ରାସ୍ତା ଫାଟିଆ କରିଛି, ଫଳରେ ଯାତାୟତ କରିବା ପାଇଁ ଅସୁବିଧା ସୃଷ୍ଟି ହେଉଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ିଥିବା ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯଦି କହିବା ଆପଣ ମୋତେ ଯାହା ସୂଚନା ଦେଇଛନ୍ତି କି ପୋଲର ଅବସ୍ଥା ପୁରାପୁରି ଶୋଚନୀୟ ହୋଇପଡ଼ିଛି, ପ୍ରଶାସନର ବର୍ତ୍ତମାନ ଯଦି କହିବା କି ପ୍ରଶାସନ ଏପରି କ'ଣ ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି, କାହିଁକିନା ସେ ରାସ୍ତା ଦେଇ ଅନେକ ଲୋକ ସଦାସର୍ବଦା ଯିବା ଆସିବା କରୁଛନ୍ତି, ଯଦି କାହାର କିଛି କ୍ଷୟକ୍ଷତି ହୋଇଯାଏ ତାର ଦାୟୀ ରହିବ କି? ନିଶ୍ଚିତ ବିସ୍ମୀ, ପ୍ରଶାସନର ନିଘା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁରୀ ସଦର ବ୍ଲକ ଏବଂ ଗୋ ବ୍ଲକର ସୀମାରେ ଏ ଯେଉଁ ସିଆରକଟ ସେତୁ ରହିଛି, ଦର୍ଶକମାନଙ୍କୁ ମୁଁ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବି ବିସ୍ମୀ। ଏ ଯେଉଁ ସିଆରକଟ ସେତୁ ଦୀର୍ଘ 100 ମିଟର ଲମ୍ବର ସେତୁ ରହିଛି, ଏହା ଅବସ୍ଥା ଆପଣ ଦେଖନ୍ତୁ କିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ସାଂଘାତିକ ଅବସ୍ଥାରେ ପଡ଼ିଛି, ପୋଲ ଫାଟିକି ଆଁ କରିଛି, ଯାତାୟତ କରିବା ପାଇଁ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ 2003 ଯେତେବେଳେ ତତ୍କାଳୀନ ବିଧାୟକ ଥିଲେ ପୁରୀର ମହେଶ୍ୱର ମହାନ୍ତି ଏବଂ ଜଳ ସମ୍ପଦର ବିଭାଗର ଅଧିକାରୀମାନେ ଏହାକୁ ଉଦ୍ଘାଟନ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ପୋଲର ଅବସ୍ଥାକୁ ଦେଖିଲେ କୌଣସି ବିପଦ ଠାରୁ ମଧ୍ୟ କମ୍ ନାହିଁ। ବିସ୍ମୟ, ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏଇ ଯେଉଁ ଗଡ଼ ବିଙ୍ଗୁରା ପଞ୍ଚାୟତର ସରପଞ୍ଚ ଅଛନ୍ତି, ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ କରୁଛି ଆମ ବୁଲେଟିନ୍କୁ। ବଡ଼ କଥା ହେଉଛି 2003 ଉଦ୍ଘାଟନ ହୋଇଥିଲା, 2020 ହେଲାଣି, 17 ହେଲାଣି, ଆଜ୍ଞା ଅବସ୍ଥା କ'ଣ ରହିଛି, ଆପଣମାନଙ୍କୁ କେତେ ଅସୁବିଧା ହେଉଛି, ଅଭିଯୋଗ କାହା କଲେଣି? ଆମକୁ ବହୁତ ପ୍ରକାର ଅସୁବିଧା ହେଉଛି ଏଠି। ଆମେ ଚାହୁଁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ କେମିତି ଆମ ପାଇଁ ଏ ଜିନିଷ ସୁବିଧା କରନ୍ତୁ। ଏଥିରେ ଆମର 50 ଗାଁ, ହଜାର ହଜାର ଲୋକ, ହଜାର ହଜାର ଗାଡ଼ି ମଟର ଯିବା ଆସିବା କରୁଛି, କେତେବେଳେ କେଉଁ ମୁହୂର୍ତ୍ତରେ ବ୍ରିଜ୍ର କ'ଣ ଅସୁବିଧା ହେବ, କିଏ ଅସୁବିଧାର ସମ୍ମୁଖୀନର ସମସ୍ତେ ସମ୍ମୁଖୀନ ହେବେ, ତ ଆମେ ସେଥିପାଇଁ ପ୍ରଶାସନକୁ ବହୁତ ବହୁତ ଅନୁରୋଧ ଯେ କେମିତି ଆମକୁ ଏଇ ଅସୁବିଧାରୁ। ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଲା 2003 ଯଦି ଉଦ୍ଘାଟନ ହେଲା, ଆମେ ଦେଖୁଛୁ, ଆପଣମାନେ ଦେଖୁଛନ୍ତି ଏତେ ସାଂଘାତିକ ଅବସ୍ଥାରେ କେଉଁ ମୋମେଣ୍ଟରେ ଇଏ ଭୁଶୁଡ଼ି ପାରେ ମଧ୍ୟ, ତ ଲୋକମାନଙ୍କର ଆପଣ ଏଇ ନେଇ ମଧ୍ୟ ଯାହା ସୂଚନା ଦେଉଥିଲେ, ସିଏମ୍ଓଙ୍କୁ ମଧ୍ୟ ଟ୍ୱିଟ୍ ଯୋଗେ ଅବଗତ କରିଛନ୍ତି, ପ୍ରଶାସନ ପାଖକୁ ବାରମ୍ବାର ଯାଉଛନ୍ତି, ଅଣଦେଖା ଆଜ୍ଞା କ'ଣ ପାଇଁ ହେଉଛି? ଆଜ୍ଞା, ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଆମର ତ ଅନୁରୋଧ ପ୍ରଶାସନ ପାଖରେ ରଖୁଛୁ, କିନ୍ତୁ ପ୍ରଶାସନ ଏଥିପାଇଁ ଯଦି ଆମକୁ ଟିକେ ସାହାଯ୍ୟ ନ କରିବେ ଆମେ ଏଥିରେ କେମିତି କ'ଣ କରିବୁ? ସେ ଆମ ମ୍ୟାଡ଼ାମ୍, ଆମେ କହିବା କେତେ ଖଣ୍ଡ ଗ୍ରାମର ଲୋକମାନେ ଏଥିରେ ଆଫେକ୍ଟେଡ୍ ହେବେ? ମିନିମମ୍ ତ 50-60 ମୌଜା ଏଥିରେ ଗାଁ ଆମର ଏଥିରେ ଅସୁବିଧା ଉପଲବ୍ଧ କରିବେ, କିନ୍ତୁ ଏଥିରେ 50-60 ମୌଜା ଉପଲବ୍ଧ ଅସୁବିଧା କଲେ କ'ଣ ହେବ, କିନ୍ତୁ ହଜାର ହଜାର ଗାଡ଼ି ମଟର ଲୋକମାନେ ଯାତାୟାତ ଆ ଭିତରେ କରୁଛନ୍ତି, ସବୁ ପ୍ରକାର ଗାଡ଼ି ଆ ଭିତରେ ଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ସେ ଗ୍ରାମର ସଭାପତି ଅଛନ୍ତି, ଆଜ୍ଞା ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କର କେତେ ଅସୁବିଧା ହେଉଛି, କାରଣ ଆପଣ ଯାହା କହୁଥିଲେ ଏପଟେ ଯେତେବେଳେ ବଡ଼ ଗାଡ଼ି ଯାଉଛି, ରାସ୍ତା ଥରୁଛି, ପୋଲ ଫାଟି ଆଁ କଲେଣି, କ'ଣ ଅସୁବିଧା? ଆଜ୍ଞା, 25 ହେଲା ଜିନିଷ ଅସୁବିଧାରେ ରହିଛି, ତାପରେ ଏଠି ଆଳପୁର ବାକି ମାଳତୀପାଟପୁର
ବାକି ଏଠି ବଳଙ୍ଗା ଇଏ ସବୁ ଲୋକ ଏଇ ବାଟେ ସବୁ ଯିବା ଆସିବା କରନ୍ତି, ଯିବା ଆସିବା କରିବା ଦ୍ୱାରା ବହୁତ ଅସୁବିଧା ହେଉଛି, ଏଥିରେ ବି ବର୍ଷା ଦିନେ ପାଣି ରହୁଛି, ଜମି ଯାଉଛି, କେଉଁଠି ରାସ୍ତା ମରାମତି କରିବା ପାଇଁ, ପୋଲ ମରାମତି କରିବା ପାଇଁ ପ୍ରଶାସନ କ'ଣ ପାଇଁ ଆପଣମାନଙ୍କୁ ଅଣଦେଖା କରୁଛି? କାରଣ ଅନେକ ସଂଖ୍ୟାରେ ଲୋକମାନେ ଏଠି ନିର୍ଭର କରୁଛନ୍ତି, ଅସୁବିଧା କେଉଁଠି ହେଉଛି, ଲାକୁନା କେଉଁଠି ରହୁଛି? ସେଇଟା ତାଙ୍କ ଉପରେ ନିର୍ଭର, ପ୍ରଶାସନ କାହିଁକି କରୁନାହାନ୍ତି ସେ କଥାଟା ଆମେ ସଦାବେଳେ ବାରମ୍ବାର ପ୍ରଶାସନ ପାଖରେ ବି ଅନୁରୋଧ କରୁଛୁ, ଆପତ୍ତି କରୁଛୁ, ସବୁ କରୁଛୁ, କିନ୍ତୁ ତାଙ୍କ ଉପରେ ନିର୍ଭର ସେ କିଛି କେଉଁଦିନ କ'ଣ କରିବେ ବୋଲି ଆମେ ସେଇଟା ରହିଛୁ ବାହାରେ। ବିସ୍ମୟ ବାରମ୍ବାର ଅନୁରୋଧ କରୁଛନ୍ତି ପ୍ରଶାସନକୁ, କିନ୍ତୁ ପ୍ରଶାସନର ନିଘା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଛନ୍ତି ଇଏ କେଉଁଭଳି ଯେଉଁ କହିପାରେ ସିଆର୍କଟ୍ ସେଟ୍ର ବାସ୍ତବ ଅବସ୍ଥା ଆମେ ଦେଖୁଛୁ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି କିନ୍ତୁ ଅଭିଯୋଗ ଶୁଣୁନି ପ୍ରଶାସନ। ଆମେ ଆଲୋଚନା କରିବା କେମ୍ ଦେଖୁଛନ୍ତି ଇଏ ଯେଉଁ ସଙ୍ଗୀନ ଅବସ୍ଥା, କେତେ ବର୍ଷର ଅବସ୍ଥା, କେତେ ଖଣ୍ଡ ଗାଁ ନିର୍ଭର କରେ, ଏବଂ ଆପଣ ଯେଉଁ କହୁଛନ୍ତି କେତକୀ ପାଟଣା ଠାରୁ ମାଳତୀ ପାଟପୁର ମଧ୍ୟ ଏଇ ରାସ୍ତା ସଂଯୋଗ କରୁଛି, ଇଏ ଗୋଟେ ସମ୍ବେଦନଶୀଳ ଜାଗା, ସମ୍ବେଦନଶୀଳ ପ୍ରସଙ୍ଗ ମଧ୍ୟ। ନାଇଁ, ମୁଖ୍ୟତଃ ଗୋପ ସଦର ବ୍ଲକର ଯେଉଁ ସୀମାରେ ରହିଛି ମାଳତୀ ସିଆର୍କଟ୍ ସେତୁ, ଏ ସେତୁକୁ ବାୟା ମାହାରଣା ସେତୁ ବୋଲି ଅନେକ ଚିହ୍ନନ୍ତି। ଏ ସେତୁଟି 2003 ମସିହାରେ ଯେତେବେଳେ ଇନାଗ୍ରେଟ୍ ହେଲା ତା ପରଠାରୁ ଏହାକୁ ଅଣଦେଖା କରାଯାଇଛି। ଏବେ ପୋଲ ଦୁର୍ଦିନ ଅବସ୍ଥାରେ ବା ଯେଉଁ ବିପଦ ସଂକୁଳ ଅବସ୍ଥାରେ ରହିଛି, କେତେବେଳେ ବି ଭୁଷୁଡ଼ି ପଡ଼ିବ। ତ ଏଇ ପୋଲଟି ସଂଯୋଗ କରୁଛି ପୁରୀ ବାଲିଘାଇ ଗୋପ ବାଲିଘାଇ ରାସ୍ତାରୁ ମାଳତୀ ପାଟପୁର ସେଇ ବଳଙ୍ଗା ଆପଣଙ୍କର ରହୁଛି ପଟ୍ଟନାୟିକିଆ ଏସବୁ ଜାଗାକୁ ସଂଯୋଗ କରୁଛି। ପ୍ରତ୍ୟେକ ଦିନ ଏହା ଉପରେ ହଜାର ହଜାର ଗାଡ଼ି ଯିବା ଆଶା କରୁଛନ୍ତି, କେତେବେଳେ ଯେ ଦୁର୍ଘଟଣା ଘଟିଯିବ ତାହା ମଧ୍ୟ କହିହେଉନି। ମୁଖ୍ୟତଃ ଏହା ଉପରେ ରହୁଛି ବର୍ଷା ହେଲେ ପାଣି ଜମିକି ରହୁଛି। ତେବେ ଯାନ୍ତ୍ରିକ ତ୍ରୁଟି ରହୁଛି, ଯେଉଁଭଳି କଥାବାର୍ତ୍ତା ଯାହା ଯଦି କହିବା କି ଆଲୋକ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ଯାହା ମଧ୍ୟ ସେଠାକାର ପ୍ରତିକ୍ରିୟା ଆସୁଥିଲା, ସେଠାକାର ବାସିନ୍ଦା ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ବର୍ଷା ଦିନ ଆସିଲେ ସେଠାକାରେ ପାଣି ଜମି ରୁହେ, ଏବଂ ସବୁଠାରୁ ବଡ଼ କଥା ହେଉଛି ଅନେକ ଛୋଟରୁ ଆରମ୍ଭ କରି ବଡ଼ ବଡ଼ ଗାଡ଼ି ମଧ୍ୟ ସେପଟେ ଯିବା ଆସିବା କରୁଛି, ତାର ଚିତ୍ର ମଧ୍ୟ ଆମେ ଦେଖୁଛୁ। କିନ୍ତୁ ପୁରା ପୁରୀ ଜରାଜୀର୍ଣ୍ଣ ଅବସ୍ଥାରେ ପୋଲଟି ପଡ଼ି ରହିଛି, କିନ୍ତୁ କାହାର ସେ ଉପରେ ଦୃଷ୍ଟି ଆସୁନି। ଜାଣିବା ପାଇଁ ଚାହିଁବି ଯେଉଁଭଳି ଭାବରେ ସେଠାକାର ବାସିନ୍ଦାଙ୍କର ଯାହା ପ୍ରତିକ୍ରିୟା ଆସୁଛି, ଲୋକମାନେ ଜରାଜୀର୍ଣ୍ଣ ଅବସ୍ଥାରେ ସେଠାରେ ଯେଉଁ ରାସ୍ତାର ଯେଉଁ ଅବସ୍ଥା ପୁରାପୁରି ଶୋଚନୀୟ ହୋଇପଡ଼ୁଛି, ଲୋକମାନେ ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେତେବେଳେ ବର୍ଷା ଦିନ ଆସେ ସେଠି ପାଣି ମଧ୍ୟ ଜମେ, କିନ୍ତୁ ଏ ରାସ୍ତାର ଅବସ୍ଥା ଏଭଳିଆ ଶୋଚନୀୟ ହୋଇପଡ଼ୁଛି, ପ୍ରଶାସନ କାହିଁ କ'ଣ ଦେଖା କରୁଛେ? ନିଶ୍ଚିତ ବିସ୍ମି, ଦେଖନ୍ତୁ ଇଏ ଗୋଟେ ସମ୍ବେଦନଶୀଳ ରାସ୍ତା, କାରଣ ଦୀର୍ଘ 100 ମିଟର ରାସ୍ତା, ଅନେକ ଲୋକ ନିର୍ଭର କରନ୍ତି, କେତେକ ପାଟଣା ମାଳତୀ ପାଟପୁରକୁ ସିଧାସଳଖ ସଂଯୋଗ ମଧ୍ୟ ଏ ବ୍ରିଜ୍ କରୁଛି, କିନ୍ତୁ ଗ୍ରାମବାସୀମାନଙ୍କ ଅଭିଯୋଗ ଉପରେ ପ୍ରଶାସନ କ'ଣ ପାଇଁ ଦୃଷ୍ଟି ଦେଉନାହିଁ, ଇଏ ତ ସବୁଠାରୁ ବଡ଼ କଥା। ଯଦି 2003 ମସିହାରେ ଜଳସମ୍ପଦ ବିଭାଗ ଏହାକୁ ଉଦ୍ଘାଟନ କରିଥିଲା, 2003-2020 ମସିହା ପର୍ଯ୍ୟନ୍ତ ଅବସ୍ଥା ସଙ୍ଗୀନ। ଆମେ ଆଉ ଥରେ ଆମ ଦର୍ଶକମାନଙ୍କୁ ବିସ୍ମି ସେ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଦେଖନ୍ତୁ କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ଏ ସେତୁ ପଡ଼ିଛି, କେଉଁ ମୁହୂର୍ତ୍ତରେ ମଧ୍ୟ ସେତୁ ଭାଙ୍ଗି ଯାଇପାରେ, ସେତୁ ଭୁଷୁଡ଼ି ଯାଇପାରେ। ନିଶ୍ଚିତ ଭାବରେ ଯେଉଁ ଅନେକ ଗ୍ରାମବାସୀ ଯାଆନ୍ତି ଯିବା ଆସିବା କରନ୍ତି, ଯାତାୟତ ଉପରେ ତ ସିଧାସଳଖ ପ୍ରଭାବ ପଡ଼ିବ। ଅନ୍ୟପଟେ ଆମେ କହିବା ଗ୍ରାମବାସୀମାନଙ୍କ ଅଭିଯୋଗ ଉପରେ କ'ଣ ପାଇଁ ପ୍ରଶାସନ ଦୃଷ୍ଟି ଦେଉନାହିଁ, ଏଇଟା ହିଁ ସବୁଠାରୁ ବଡ଼ କଥା। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଆମ ସହିତ ଆହୁରି ମଧ୍ୟ ଗ୍ରାମର କିଛି ବାସିନ୍ଦା ଯୋଡ଼ି ହେବେ। ମଉସା, କ'ଣ ଅସୁବିଧା ପ୍ରକୃତରେ ହେଉଛି? ଇଏ ଯେଉଁ ଅବସ୍ଥା, ଇଏ ଅତି ସଙ୍ଗୀନ ଅବସ୍ଥା, ଇଏ କେଉଁ ମୋମେଣ୍ଟରେ କେଉଁ ମୁହୂର୍ତ୍ତରେ ମଧ୍ୟ ଭୁଷୁଡ଼ି ଯାଇପାରେ, ଆପଣମାନଙ୍କ ଜୀବନକୁ ମଧ୍ୟ ବାଜି ଲଗେଇକି ଯାଉଛନ୍ତି, କେତେବେଳେ ବି ଆପଣଙ୍କ ଉପରେ କ'ଣ ହେଇପାରେ? କେତେବେଳେ ବି ଆମେ ଏଥିରେ ବହୁ ଲୋକ କ୍ଷତି ହେଇପାରନ୍ତି। ଆଉ ତାପରେ ବି ଏ ବ୍ରିଜ୍ ଆମେ ବହୁତ ଦିନ ହେଲା ଆମର MLAଙ୍କୁ କହିଲୁ, MLA ବି ଶୁଣିବାରେ ନାହାନ୍ତି, ବହୁ ଅଭିଯୋଗ ପରେ କେହି ଶୁଣିବାରେ ନାହାନ୍ତି, ଆଉ ଆମେ ତେଣୁକୁ ସେମିତି ନିରବ ରହିଲୁ ଆଉ। ନିଶ୍ଚିତ ବିସ୍ମୟ, ଆମେ ଶେଷ ପ୍ରତିକ୍ରିୟା ନେବା, ଆମ ସହିତ ଆଉ ଜଣେ ଗ୍ରାମବାସୀ ଯୋଡ଼ି ହେଇଛନ୍ତି, କ'ଣ କହିବା ଆଜ୍ଞା, କେତେ ଅସୁବିଧା ହେଉଛି ବାସ୍ତବରେ, ପ୍ରଶାସନର ନିଘା କ'ଣ ପାଇଁ ନାହିଁ, ଏବଂ ଜଳସମ୍ପଦ ବିଭାଗ ମଧ୍ୟ ନିଦର ଶୋଇପଡ଼ିଛି? ଆଜ୍ଞା, ଆମେ ବାରମ୍ବାର ସରକାରଙ୍କୁ ଜଣାଇଲା ପରେ ବି ଆର କୌଣସି ବାଟ ବାହାରୁନି। ଆମେ ମିନିମମ 50-60 ଖଣ୍ଡ ଗାଁ ଉପରେ ନିର୍ଭର କରୁଛୁ, ଏଇଟା ଯାହାଦ୍ୱାରା କି ଆପଣ ପିପିଲି ହରିପୁରଠୁ ଧରିକି ପଟ୍ଟନାୟିକା, ଆପଣ କେତିକି ପାଟଣାଠୁ ଧରିକିରି ବଳଙ୍ଗା ନିମାପଡ଼ା ଧରିକି ଆପଣ ଯାହା ଚାହିଁବେ ଏପଟେ ଏପଟେ ସମସ୍ତ ଏପଟେ ସବୁ ଗାଡ଼ିର ଯିବା ଆସିବା ଯାତାୟତ, ଏପଟେ ବାଲିଘାଇ ଠୁ ମେରେନ୍ ଡ୍ରାଇଭ୍ ରୋଡ଼ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର। ଆମର ଯେତେବେଳେ ପୁରୀରେ ଜଗନ୍ନାଥଙ୍କ ଯାତ୍ରା ହୁଏ, ସବୁଠୁ ବଡ଼ କଥା ହେଉଛି ପୁରୀରେ ଜଗନ୍ନାଥଙ୍କ ଯାତ୍ରା ଯେତେବେଳେ ହୁଏ, ମାଳତୀ ପାଟପୁର ପାଖେ ଯେଉଁ ମେନ୍ ବସ୍ଷ୍ଟାଣ୍ଡ ଅଛି, ଯଦି ସେଠି କୌଣସି ଅସୁବିଧା ସମ୍ମୁଖୀନ ହୁଏ କି ସେ ଅସୁବିଧା ନ ବି ହୁଏ, ସବୁର ଲୋକର ଗାଡ଼ିର ଯିବା ଆସିବା ଏଇପଟେ ମେରେନ୍ ଡ୍ରାଇଭ୍ ଦେଇକି କୋଣାର କହି
ଅଧିକ ଲୋକ ଯାଆନ୍ତି। ଆଜିକା ଡେଟ୍ରେ ଆଜ୍ଞା ଏତେ ବର୍ତ୍ତମାନ ବି ଅସୁବିଧାରେ ପହଞ୍ଚୁ, ଆମେ କେତେବେଳେ କେଉଁ ମୁହୂର୍ତ୍ତରେ ନଈ ଭିତରେ ପଶିଯିବୁ, ଲୋକ ମରିବେ କି ବଞ୍ଚିବେ ତାହା ବି ଠିକ୍ ନାହିଁ। ଆମେ ବାରମ୍ବାର ସରକାରଙ୍କୁ ଜଣାଇଲା ପରେ ବି ଆର କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ସବୁଠାରୁ ବଡ଼ କଥା ହେଉଛି ପୁରୀ ଜିଲ୍ଲା ପ୍ରଶାସନ ପୁରୀ ସହରକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରରେ ପରିଣତ କରିବାକୁ ରାଜ୍ୟ ସରକାର ସ୍ୱପ୍ନ ଦେଖିଛନ୍ତି। କେବଳ ପୁରୀ ସହରର ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ ଚାଲିଛି, ଐତିହ୍ୟ ନଗରୀ ପରିଣତ କରାଯିବ, ପୁରୀକୁ ସୌନ୍ଦର୍ଯ୍ୟକରଣ କରାଯିବ, କିନ୍ତୁ ଏହାରି ଭିତରେ ସଦର ବ୍ଲକରେ ସବୁକିଛି ହଜିଯାଉଛି। ଆପଣ ଦେଖୁଛନ୍ତି କେବଳ ପୁରୀର ଉନ୍ନତିକରଣ ପାଇଁ କାମ ଚାଲିଛି, କିନ୍ତୁ ପୁରୀ ବାହାର ଅବସ୍ଥା, ପୁରୀ ସଦର ଏବଂ ଗ୍ରୋ ବ୍ଲକର ଯେଉଁ ସୀମା, ଯେଉଁ ସିଆର୍କଟ୍ ସେତୁ, କି ଅବସ୍ଥା ଆମେ ଆପଣଙ୍କୁ ଆଉଥରେ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଏହି ସେତୁର ବାଡ଼ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପାଣିକୁ ପଡ଼ିଯାଇଛି। ବିସ୍ମୟ, ଆପଣ ଅନୁମାନ କରନ୍ତୁ ଏହି ଦୃଶ୍ୟ ଦେଖିଲେ ଅବସ୍ଥା କେତେ ସାଂଘାତିକ ଦେଖାଯାଉଛି, କିଭଳି ଭାବେ ଗ୍ରାମବାସୀମାନେ ଅତି ଭୟରେ ଏପଟେ ଯିବା ଆସିବା କରୁଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ପଟେ ରାଜ୍ୟ ସରକାର ଦିଣ୍ଡିମ ପିଡ଼ୁଛନ୍ତି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ନଗରରେ ପରିଣତ କରାଯିବ, ଅନ୍ୟପଟେ ପୁରୀ ସଦର ବ୍ଲକ ଏବଂ ଗୋ ବ୍ଲକର ସୀମା ଯାହାକି ପୁରୀଠାରୁ କିଛି ବାଟରେ ଅବସ୍ଥିତ, ଏହାକୁ ଦୃଷ୍ଟି ଦେବାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। ଏ ରାସ୍ତାକୁ ମଧ୍ୟ ବିସ୍ମୟ ଆମେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ। ଏ ରାସ୍ତାକୁ ମଧ୍ୟ ଦେଖନ୍ତୁ, ଗୋଟିଏ ଗାଡ଼ି ଯଦି ଯାଉଛି ଅନ୍ୟ ଗାଡ଼ିଗୁଡ଼ିକ ଏଠି ପଛପଟେ ଠିଆ ହେଉଛନ୍ତି, ଯେହେତୁ ଅତି କମ୍ ଓସା ରହିଛି, ରାସ୍ତା ସମ୍ପୂର୍ଣ୍ଣ ଫାଟିଗଲାଣି। ତେବେ ନିଶ୍ଚିତ ଭାବରେ ଆମେ ଆଶା ରଖିବା ବିସ୍ମୟ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବ ଏବଂ ଯୁଦ୍ଧକାଳୀନ ଭିତରେ ଏହି ସିଆର୍କଟ୍ ସେତୁକୁ ମରାମତି କରିବ, ଯାହାଫଳରେ କି ଅନେକ ଗ୍ରାମର ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ନିହାତିରେ ଆଲୋକ, ଆମେ ମଧ୍ୟ ସେ ଆଶା ହିଁ କରିପାରିବା କି ତା ଉପରେ ପ୍ରଶାସନ ଦୃଷ୍ଟି ଦେଉ ଏବଂ ଏ ନେଇ ଯୁଦ୍ଧକାଳ ଭିତରେ ମଧ୍ୟ କୌଣସି ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉ। ବହୁତ ଧନ୍ୟବାଦ ଆଲୋକ ଆପଣ ସମସ୍ତ ସୂଚନା ପାଇଁ। ସମସ୍ତ ଛିବ୍ରଟୁଙ୍ଗି ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।